ଭାଇରାଲ ହେବାରେ ଲାଗିଛି ମା କାଳୀଙ୍କର ବିବାଦୀୟ ପୋଷ୍ଟର। ହଁ ଆଜ୍ଞା, ଆପଣ ଠିକ୍ ଦେଖିପାରୁଛନ୍ତି, ଏହି ପୋଷ୍ଟରରେ ମା କାଳୀଙ୍କୁ ଦେଖାଯାଇଛି ସ୍ମୋକିଂ କରୁଥିବାର। ମା କାଳୀଙ୍କର ଏହି ବିବାଦୀୟ ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବେ। ତେବେ ଜାଣିବାକୁ ମିଳୁଛି ଯେ ଏହା ହେଉଛି ଟରଣ୍ଟୋ ସ୍ଥିତ ଅଣ୍ଡର the tent ନାମକ ଏକ ପ୍ରୋଜେକ୍ଟର ଅଂଶ, ଯାହାକୁ film maker, Indian origin Toronto based film maker Leena ତିଆରି କରିଛନ୍ତି। ତେବେ ଏହା ଆଗା ଖାନ୍ ନାମକ ମ୍ୟୁଜିୟମରେ ଡକୁମେଣ୍ଟାରୀ ହିସାବରେ ପ୍ରଦର୍ଶିତ କରିବାର ଥିଲା। ତେବେ ଏହି ପୋଷ୍ଟରଟି ଏବେ ବିବାଦୀୟ ରୂପ ନେଇଛି। ତେବେ ଏହି ସନ୍ଦିଗ୍ଧରେ ଭାରତ ସରକାର କାନାଡାକୁ କହିଛନ୍ତି ଯଥାଶୀଘ୍ର ଏହି ପୋଷ୍ଟରଟିକୁ ବାହାର କରିନେବା ପାଇଁ। ଏବଂ ଦେଖାଯାଇଛି ଯେ high commissioner of India Ottawa ତରଫରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ଭାରତ ସରକାରଙ୍କୁ ହିନ୍ଦୁ କମ୍ୟୁନିଟି, ଯେଉଁମାନେ କି କାନାଡାରେ ସ୍ଥିତ ହିନ୍ଦୁ କମ୍ୟୁନିଟି ତରଫରୁ କମ୍ପ୍ଲେନ୍ ଆସିଛି ଏବଂ ସେଥିପାଇଁ ଯଥାଶୀଘ୍ର ଏହି ପୋଷ୍ଟରଟିକୁ ରିଲିଜ୍ କରିନେବା ପାଇଁ କୁହାଯାଇଛି। ତେବେ ଭାରତରେ ମଧ୍ୟ ଏହାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଭାରତରେ ମଧ୍ୟ ବିଭିନ୍ନ ସ୍ଥାନରେ ଲୀନାଙ୍କ ବିରୁଦ୍ଧରେ ଏଫଆଇଆର ଲଞ୍ଚ କରାଯାଇଛି। ତେବେ ଦେଖିବାକୁ ମିଳୁଛି ଯେ ଦିଲ୍ଲୀ ପୋଲିସ ଆଉ ୟୁପି ପୋଲିସ ବିଭିନ୍ନ ଆଇପିସି ଧାରା ଅନୁସାରେ ତାଙ୍କ ବିରୁଦ୍ଧରେ ଏଫଆଇଆର ଜାରି କରିଛନ୍ତି, ଯଥା 120B, 153B, 295, 295A, IT Act 67, 66 ନାମକ ଆଇପିସି ଧାରାକୁ ନେଇକି ଲୀନାଙ୍କ ବିରୁଦ୍ଧରେ କରାଯାଇଛି ଏଫଆଇଆର ଲଞ୍ଚ। ଏହା ଆଜ୍ଞା ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ ଦେଖାଯାଇଥିଲା ଯୀଶୁ ଖ୍ରୀଷ୍ଟଙ୍କୁ ସିଗାରେଟ୍ ଟାଣିବା ପାଇଁ ଏବଂ ଆମାଜନ ଭଳି ଏକ ବିଶ୍ୱସ୍ତରୀୟ ସପିଂ ପ୍ଲାଟଫର୍ମ ମଧ୍ୟ ଦେଖାଯାଇଥିଲା ଶିବଙ୍କୁ ଗଞ୍ଜେଇ ଧରିବାର ଫଟୋ, ଯାହାକୁ ମଧ୍ୟ ଲୋକମାନେ ବହୁତ ମାତ୍ରାରେ କିଣିଥିଲେ ମଧ୍ୟ। ତେବେ ଏଇଭଳି ଭାବରେ ଆମର ଦେବତାମାନଙ୍କୁ, ହିନ୍ଦୁ ଦେବତାମାନଙ୍କୁ, ଖ୍ରୀଷ୍ଟିଆନ ଦେବତାମାନଙ୍କୁ ଟାର୍ଗେଟ କରାଯାଇ ଅବହେଳିତ କରାଯାଉଛି। ତେବେ ଏହା କ'ଣ ଆମ ସମାଜର ଠିକ୍ ହେଉଛି, ତାହା ବିଚାର